ଲକ୍ଷ ଲକ୍ଷ ଭକ୍ତଙ୍କର ମୂଳରେ ଜଣେ ବେଶ୍ୟା ପାଇଁ ଅଟକିଲା ରଥ। ଆପଣମାନେ ଜାଣନ୍ତି ରୂପଜୀବୀ ଯମୁନାର କଥା। ରୂପଜୀବୀ ଯମୁନାର ଘର ଜଡ଼ଙ୍ଗା ସାହିରେ। ଦିନେ ତା ମନରେ ଆସିଲା, ଲୋକମାନେ ପାପ ପ୍ରକ୍ଷାଳନ ପାଇଁ ପୁରୀ ଆସୁଛନ୍ତି, କିନ୍ତୁ ମୁଁ ଏ ଦିବ୍ୟ ଧାମରେ ରହି ଲୋକମାନଙ୍କୁ ପାପୀ କରାଉଛି। ମୋ ଜୀବନରେ କ'ଣ ମୁକ୍ତି ନାହିଁ? ମୁଁ ଯିବି ଜଗନ୍ନାଥଙ୍କୁ ଦେଖିବା ପାଇଁ। ଅରୁଣ ସ୍ତମ୍ଭ ନିକଟରେ ପହଞ୍ଚିଲା। ତାକୁ ନନାମାନେ ଅଟକାଇଦେଲେ। କହିଲେ, ତୋ ଭଳି ପାପୀ ମନ୍ଦିରକୁ ଆସିଲେ ମନ୍ଦିର ଅପବିତ୍ର ହୋଇଯିବ। ରାଜା ଜାଣିଲେ ଆମକୁ ମନ୍ଦିରରୁ ବାହାର କରିଦେବେ। ଏକଥା ଶୁଣି ଯମୁନା ଆଖିରେ ଆଖି ଲୁହ ନେଇ ଫେରୁଥିଲା। ସେହି ସମୟରେ ବଳରାମ ଦାସ ଆସିଥିଲେ ଶ୍ରୀକ୍ଷେତ୍ରକୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ସେଇ ବାଟରେ ସିଏ ଯମୁନାକୁ ଦେଖିଲେ। ଯମୁନାର ରୂପ ଏତେ ସୁନ୍ଦର ମନୋହର ଥିଲା ଯେ ବଳରାମ ଭୁଲିଗଲେ ସେ ଶ୍ରୀକ୍ଷେତ୍ରକୁ ଆସିଛନ୍ତି ବୋଲି। ସେ ଯମୁନାର ପଛେ ପଛେ ଯାଇ ପହଞ୍ଚିଗଲେ ଜଡ଼ଙ୍ଗ ସାହିରେ। ସେ କାମଦେବଙ୍କ ମୁହଁରେ ଏତେ ମୋହିତ ହୋଇଗଲେ ଯେ ସବୁକିଛି ଭୁଲିଯାଇ ବେଶ୍ୟାପଡ଼ାରେ ରହିଗଲେ। ଏକଥା ଶୁଣି ତାଙ୍କ ବାପା ଆସି ଜଗନ୍ନାଥଙ୍କୁ ପ୍ରଶ୍ନ ପଚାରିଲେ, ହେ କାଳିଆ, ତୋର ଏ କି ବିଚାର? କିନ୍ତୁ ସେ କାଳିଆ ପାଖରୁ କିଛି ଉତ୍ତର ପାଇଲେ ନାହିଁ। ସିଏ ଫେରିଗଲେ ବେଶ୍ୟାପଡ଼ାକୁ ପୁଅକୁ ଫେରାଇ ଆଣିବାକୁ। ବଳରାମ ଯମୁନା ରୂପରେ ଏତେ ମୋହିତ ଥିଲେ ଯେ ବାପାଙ୍କୁ ନିଜ ଜମିର ରକ୍ଷକ ବୋଲି ପରିଚୟ ଦେଲେ। ହେଲେ ବାପା ନିରାଶ ହୋଇ ଫେରି ଆସିଲେ। ସେଦିନ ଥିଲା ରଥଯାତ୍ରା। ଘଣ୍ଟ ଘଣ୍ଟା ଶବ୍ଦରେ ଉଛୁଳି ପଡୁଥାଏ ବଡ଼ଦାଣ୍ଡ। ସେ ସ୍ତବ୍ଧ ବଳରାମ ଦାସ କାନରେ ବାଜିଲା। ସେ ହଠାତ୍ ଚମକି ପଡ଼ିଲେ ଆଉ ପଚାରିଲେ, ଆଜି କ'ଣ କି? ଯମୁନା କହିଲା, ଆଜି ପରା ରଥଯାତ୍ରା। ବଳରାମ ଉଠି ପଡ଼ି ଦୌଡ଼ିଲେ ବଡ଼ଦାଣ୍ଡକୁ ରଥ ଟାଣିବା ପାଇଁ। ହେଲେ ଏ କ'ଣ ହେଲା? ପଣ୍ଡାମାନେ ତାଙ୍କୁ ରଥ ଦୌଡ଼ି ଛୁଆଇଁ ଦେଲେ ନାହିଁ। କହିଲେ, ତୁ ଅପବିତ୍ର ଲୋକଟା, ତୋ ଗାଲରୁ ବେଶ୍ୟାର ଚୁମ୍ବନର ଚିହ୍ନ ଲିଭିନି, ତୁ ଆସିଛୁ ରଥ ଟାଣିବା ପାଇଁ? ଯା ଏଠୁ, ଚାଲିଯା। ବଳରାମ ଦାସ କାନ୍ଦି କାନ୍ଦି ଆସି ପହଞ୍ଚିଲେ ସମୁଦ୍ରର ବେଳାଭୂମିରେ। ଆଖିରୁ ବୋହି ଯାଉଥାଏ ଧାର ଧାର ଲୁହ। ବାଲିରେ ତିନୋ ତିନୋଟି ରଥ ତିଆରି କଲେ। ସେଥିରେ ପ୍ରଭୁଙ୍କୁ ବିରାଜ କଲେ। ମନରେ ଥିବା ସବୁ କୋହକୁ କାଳିଆକୁ କହିଲେ, ମୋ ଭଳି ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ତମେ ପତିତ ପାବନ ବାନା ଉଡ଼ାଉଛ। ତମେ ଚାହିଁଥିଲେ କ'ଣ ମୋ ପାପକୁ ଧୋଇ ଦେଇ ନଥାନ୍ତ? ତାହେଲେ ପତିତ ପାବନ ନାମ ରହି ଲାଭ କ'ଣ? ଜଗନ୍ନାଥ ପରା ଭକ୍ତର ଭକ୍ତିରେ ବନ୍ଧା। ଜଗନ୍ନାଥ ବିଜେ କଲେ ବଳରାମର ବାଲି ରଥରେ। ତେଣୁ ପୁରୀ ବଡ଼ଦାଣ୍ଡରେ ଅଟକିଲା ନନ୍ଦିଘୋଷ ରଥ। ପଣ୍ଡାମାନେ ଚିନ୍ତାରେ ପଡ଼ି ତ୍ରାହି ତ୍ରାହି ବୋଲି ଚିତ୍କାର କଲେ। ସେପଟେ ରାଜାଙ୍କ ସ୍ୱପ୍ନାଦେଶ ହେଲା, ହେ ରାଜନ, ମୋ ଭକ୍ତ ବଳରାମ ଦାସ ଆସିଥିଲା ନନ୍ଦିଘୋଷରେ ମୋତେ ଦର୍ଶନ କରିବା ପାଇଁ, କିନ୍ତୁ ତମ ପଣ୍ଡାମାନେ ମୋ ଆଗରେ ମୋ ଭକ୍ତକୁ ଧିକାର କରି ବିଦା କରିଦେଲେ। କେମିତି ସହିଥାନ୍ତି ମୁଁ? ମୁଁ ଜାତି ଧର୍ମରେ ବନ୍ଧା ନୁହେଁ, ମୁଁ ଭକ୍ତର ଭକ୍ତିରେ ବନ୍ଧା। ମୋ ପରମ ଭକ୍ତ ସମୁଦ୍ରର ବେଳାଭୂମିରେ ବାଲି ରଥ ପଡ଼ିଛି। ମୁଁ ତା ରଥରେ ବିଜେ କରିଛି। ପଣ୍ଡାମାନେ ଯାଇ ମୋ ଭକ୍ତ ବଳରାମକୁ ସହସରମାନେ ଭୁଲ ମାଗି ଡାକି ଆଣି ରଥରେ ବସାଇଲେ ରଥ ଗଡ଼ିବ। ଏହା ଥିଲା ବେଶ୍ୟା ଓ ବଳରାମ ଦାସର କାହାଣୀ। ଏଥିରୁ ପ୍ରମାଣ ମିଳେ, ଜଗନ୍ନାଥ ସବୁବେଳେ ଭକ୍ତର ଭକ୍ତିରେ ବନ୍ଧା। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଜଗନ୍ନାଥ ହିଁ ଭକ୍ତର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।